ନମସ୍କାର ଫ୍ରେଣ୍ଡ, ମୁଁ ରିୟା, ଆପଣମାନଙ୍କୁ କିଛି ଅଜଣା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ବିଷୟରେ ଜଣାଇବି, ଯାହାକି ଆଜିକାଲି ମହିଳା ହେଉ ବା ପୁରୁଷ, ସମସ୍ତଙ୍କ ହୋଇଥାଏ ସ୍ୱପ୍ନ। ଯଦି ଆପଣମାନେ ଫିଟ୍, ହେଲ୍ଦି ଓ ଆଟ୍ରାକ୍ଟିଭ୍ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଖାଇବାରେ କେତେ ଗୁଡ଼ିଏ ପରିବର୍ତ୍ତନ ଆଣନ୍ତୁ, ଯାହାକି ଆପଣଙ୍କୁ ରଖିବ ଫିଟ୍, ହେଲ୍ଦି ଓ ଆଟ୍ରାକ୍ଟିଭ୍। ଆଜିକାଲି ସମସ୍ତେ ଫାଷ୍ଟଫୁଡ଼୍ ପ୍ରତି ଅଧିକ ଧ୍ୟାନ ଦେଉଛନ୍ତି, ଯାହାକି ଆମର କ୍ୟାଲୋରି ବଢ଼ାଇ ଆମକୁ ମୋଟା ମଧ୍ୟ ଓ ଅସୁନ୍ଦର କରିଥାଏ। ହଁ ଫ୍ରେଣ୍ଡସ୍, ଯଦି ଆମେ କେବଳ ନିଜ ଖାଦ୍ୟ ପ୍ରତି କେତୋଟି ଧ୍ୟାନ ଦେବା, ତାହେଲେ ନିଶ୍ଚୟ ଭାବରେ ଆମେ ଫିଟ୍, ହେଲ୍ଦି ଓ ଆଟ୍ରାକ୍ଟିଭ୍ ଲାଗିପାରିବା। ଯଦି ଫ୍ରେଣ୍ଡସ୍, ଆପଣ ଖାଇବାରେ ଚିନିକୁ ବ୍ୟବହାର କରୁଛନ୍ତି, ତାହେଲେ ତାକୁ ବନ୍ଦ କରି ଖାଇବାରେ ଆପଣ ମହୁକୁ ବ୍ୟବହାର କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ମଇଦାରେ ତିଆରି ଖାଦ୍ୟ ପଦାର୍ଥ ଖାଉଛନ୍ତି, ତାହେଲେ ତାକୁ ବନ୍ଦ କରି ମଧ୍ୟ ଅଟାଯୁକ୍ତ ତିଆରି ଖାଦ୍ୟ ପଦାର୍ଥ ଖାଆନ୍ତୁ। ଯଦି ଆପଣ ପୁରାପୁରି ଛଣା ଯାଇଥିବା ଖାଦ୍ୟ ଖାଉଛନ୍ତି, ତାହେଲେ ତାକୁ ମଧ୍ୟ ବନ୍ଦ କରନ୍ତୁ। ତେଲଯୁକ୍ତ ତିଆରି ଖାଦ୍ୟ ପଦାର୍ଥ ଖାଆନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ମାଂସାହାରୀ, ତାହେଲେ ମଟନ୍ ଖାଆନ୍ତୁ ନାହିଁ। ଆପଣ ମଟନ୍ ଜାଗାରେ ଚିକେନକୁ ଖାଇପାରିବେ। ଫ୍ରେଣ୍ଡସ୍, ଆପଣ ବଜାରରେ ମିଳୁଥିବା ଫଳ ରସରୁ ଦୂରେଇ ରୁହନ୍ତୁ। ଆପଣ ଘରେ ତିଆରି ଫଳ ରସକୁ ପିଇପାରିବେ ଓ ଆପଣ ଫଳ ମଧ୍ୟ ଖାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏହିସବୁ ଖାଦ୍ୟ ପଦାର୍ଥ ପ୍ରତି ଟିକିଏ ଧ୍ୟାନ ଦିଅନ୍ତି, ତାହେଲେ ନିଶ୍ଚୟ ଭାବରେ ଆପଣ ଫିଟ୍, ହେଲ୍ଦି ଓ ଆଟ୍ରାକ୍ଟିଭ୍ ରହିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ କିଛି ଅଜଣା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।